ପୁଅ ଗାଡ଼ି ଚନ୍ଦନ କାଠ ଗାଡ଼ି ଧରିଥିଲା, ଏମାନେ ବିକ୍ରି କରିକି ପାଣ୍ଡିଆନ ଆଉ ସେ ଆରକୁ ମନ୍ତ୍ରୀ ଆଉ ଯେଉଁ ଡିଏଫ ସଂଗ୍ରାମ କେଶରୀ ବେହେରା, ଇଏ ତିନି ଜଣଙ୍କର କାରବାର ଥିଲା, କୋଟି କୋଟି ଟଙ୍କା ଏମାନେ କାରବାର କରୁଛନ୍ତି। ରାଜ୍ୟ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଏସିଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଅକଳରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ତଦନ୍ତ ପରିସରଭୁକ୍ତ ହେବେ କି ବିକ୍ରମ? କାହିଁକି ବିକ୍ରମ ଆରୁଖଙ୍କୁ ପଚରା ଉଚରା କରୁନାହିଁ କ୍ରାଇମବ୍ରାଞ୍ଚ? ମନ୍ତ୍ରୀ ବିକ୍ରମ ଆରୁଖଙ୍କୁ କିଏ ଦେଉଛି ସୁରକ୍ଷା? କ୍ରାଇମବ୍ରାଞ୍ଚର ତଦନ୍ତ କ'ଣ ଘଣ୍ଟ ଘୋଡ଼ାଇବା ପାଇଁ ଥିଲା କି? ବିଜେଡିର ପାୱାରଫୁଲ ନେତା ତଥା ସରକାରଙ୍କର ଦୁଇ ନମ୍ବର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ଟାର୍ଗେଟ କରିଛନ୍ତି ମୃତ ଏସିଏଫ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର। କହିଛନ୍ତି ଗଜପତି ଅଞ୍ଚଳରେ ଚାଲିଥିବା ଚନ୍ଦନ କାଠ ତସ୍କରୀକୁ ତାଙ୍କ ପୁଅ ଧରୁଥିବା ହେତୁ ସୌମ୍ୟଙ୍କୁ ମାରି ଦିଆଯାଇଛି। ବର୍ତ୍ତମାନର ଅର୍ଥମନ୍ତ୍ରୀ ତଥା ସେତେବେଳର ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ସୁରକ୍ଷାରେ ଅପରାଧୀମାନେ ଥିବା କଥା ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ବାପା। ମୋ ପୁଅଟାକୁ ଧରିବାରୁ ତାକୁ ରାସ୍ତାରୁ ହଟେଇଲେ, ତେଣୁ ପୁରା ଦୋଷୀ ବିକ୍ରମ ଆରୁଖ, ତା ନାଁର ମୁଁ ଆଜି ପର୍ଯ୍ୟନ୍ତ କହୁଛି। ଆଉ ଯଦି ସେ ଦୋଷୀ ନୁହେଁ, ସେ ନିଜେ ତଦନ୍ତକୁ ଆସୁ, ତଦନ୍ତ କଲାନି କ'ଣ ପାଇଁ? ଆମେ ତାକୁ ଦାବି ଦେଇଥିଲୁ, ମନ୍ତ୍ରୀକି ଦେଖା କରିଥିଲୁ ଯେ ଆମ ପୁଅ ଗୋଟେ ଓଏଫ୍ଏସ୍ ଅଫିସର ଥିଲା ଜଙ୍ଗଲ ବିଭାଗର, ସେ ଚାଲିଗଲା ପରେ ସେ ତାକୁ ମାରିଦିଅନ୍ତୁ ଯାହା ବି ହଉ, ତେଣୁ ତାଙ୍କ ପରିବାରକୁ ସମବେଦନା ଜଣାଇବାର କଥା ଥିଲା କି ନାହିଁ ଜଙ୍ଗଲ ବିଭାଗ କି ଓଡ଼ିଶା ସରକାରର? ତେବେ ବିଦ୍ୟା ଭାରତୀ ଡିଏଫ୍ଓ ସଂଗ୍ରାମ କେଶରୀ କେବେ ବନ୍ଧା ହେବେ? କୋର୍ଟଙ୍କ ଏନ୍ବିଡବ୍ଲ୍ୟୁ ସତ୍ତ୍ୱେ କାହିଁକି ଏଯାଏଁ ହେଲାନି ଗିରଫଦାରୀ? ଡିଏଫ୍ଓ ସଂଗ୍ରାମ କେଶରୀଙ୍କ ସୁରକ୍ଷାରେ ଏବେ ବି ରହିଛନ୍ତି କି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ? ଏମିତି ପ୍ରଶ୍ନ ଉଠାଇ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ଟାର୍ଗେଟ କରିଛି ବିଜେପି। ପୁଲିସର ନିଷ୍କ୍ରିୟତା ନେଇ ବିଜେପି ଆଣିଛି ସାଂଘାତିକ ଅଭିଯୋଗ। ଅଭିଯୁକ୍ତ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ପଛରେ ଢାଲ ହୋଇ ଛିଡ଼ା ହୋଇଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ତାଙ୍କ ଚାପ ଯୋଗୁଁ ଡିଏଫ୍ଓଙ୍କୁ ବଦଳି କରାଯାଇନଥିବା ନେଇ ଅଭିଯୋଗ ହୋଇଥିଲା। ମନ୍ତ୍ରୀ ଆରୁଖ ଚାପ ପକାଇ ମାମଲା ରଫାଦଫା କରିବାକୁ ଉଦ୍ୟମ କରିଥିବା ଅଭିଯୋଗ କରିଥିଲେ ସୌମ୍ୟଙ୍କ ବାପା। ବହୁ ବରଂ ନ୍ୟାୟ ଦେଇଛନ୍ତି ତଳ କୋର୍ଟ ଆକୁ। ଭଗବାନ ଯେତେବେଳେ ତାଙ୍କର ଅସୀମ ଧୈର୍ଯ୍ୟ ତାଙ୍କ ବାପାଙ୍କ ପାଖରେ ଯେତେବେଳେ ଅଛି ଏବଂ ନ୍ୟାୟ ଅପେକ୍ଷାରେ ତାଙ୍କ ବାପା ଭିକ ମାଗୁଛନ୍ତି, ଯେତେବେଳେ ପୁଲିସ ପାଖରେ ନ୍ୟାୟ ମିଳିଲାନି, ନ୍ୟାୟାଳୟରେ ତାଙ୍କୁ ନ୍ୟାୟ ମିଳିବାକୁ ଯାଉଛି, ସେତେବେଳେ ଆଜି ବି ପୁଲିସ ତାଙ୍କୁ ବାଧକ ସାଜୁଛି। ଏ ନବୀନ ବାବୁଙ୍କ ଶାସନରେ କଳା ରକ୍ତ ଛିଟା, ସୌମ୍ୟରଞ୍ଜନର ରକ୍ତ ଛିଟା ଲାଗିଛି। ଏବେ ଆପଣ କୁହନ୍ତୁ ଯେ କ'ଣ ପାଇଁ ଇଏ ମାନଙ୍କୁ ଆରେଷ୍ଟ କରାଯାଉନି? ୟାଙ୍କ ପଛରେ କିଏ ଅଛି? ସେ ପ୍ରଭାବ ମନ୍ତ୍ରୀ ବିକ୍ରମ ଆରୁଖ ନାହାନ୍ତି ତ? ଆଜି ବି ସେ ବିକ୍ରମ ଆରୁଖ ତାଙ୍କୁ ପ୍ରମୋସନ କରିକି ଅର୍ଥମନ୍ତ୍ରୀ ଦିଆଗଲା ବାଚସ୍ପତି ପରେ ପରେ। କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୁଷ୍ଟ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର ପାଳାଖେମୁଣ୍ଡି ଏସ୍ଡିଜିଏମ୍ଙ୍କ କୋର୍ଟରେ ପ୍ରୋଟେଷ୍ଟ ପିଟିସନ୍ ଦାଖଲ କରିଥିଲେ, ଯାହାର ଶୁଣାଣି କରି ତିନି ଅଭିଯୁକ୍ତଙ୍କୁ ସମନ ଜାରି କରିଥିଲେ କୋର୍ଟ। ହେଲେ ସେମାନେ କୋର୍ଟରେ ହାଜର ନ ହେବା ପାଇଁ ଆଉ ଏକ ପିଟିସନ୍ ଦାଖଲ କରିଥିଲେ, ଯାହାକୁ କୋର୍ଟ ଖାରଜ କରି ତିନି ଜଣଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି। ଜୁଲାଇ 13, 2021 ଏସିଏଫ୍ ସୌମ୍ୟଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାର ଲୋକେ ଆଣିଥିଲେ ଅଭିଯୋଗ। ତାଙ୍କ ଶରୀର ପୋଡ଼ି ହୋଇଯାଇଥିଲା, ଗୁରୁତର ସୌମ୍ୟଙ୍କୁ ପାଖରେ ଥିବା ହସ୍ପିଟାଲକୁ ନିଆ ନଯାଇ ଦୂର ବାଟରେ ଥିବା କଟକ ବଡ଼ ମେଡିକାଲକୁ ଆଣିଥିଲେ ପତ୍ନୀ ବିଦ୍ୟା ଭାରତୀ। ହସ୍ପିଟାଲରେ ଉପସ୍ଥିତ ଥିଲେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ବାଟରେ ଆମ୍ବୁଲାନ୍ସକୁ ଦୀର୍ଘ ସମୟ ଅଟକାଗଲା, ତେଣୁ ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ପରିବାର। ବିଦ୍ୟା ଭାରତୀ, ସଂଗ୍ରାମ କେଶରୀ ବେହେରା ଓ ରୋଷେୟାଙ୍କ ନାଁରେ ଏଫ୍ଆଇଆର୍ ବି ହୋଇଥିଲା, ତଦନ୍ତ ଭାର ଯାଇଥିଲା କ୍ରାଇମବ୍ରାଞ୍ଚ ହାତକୁ। ତେବେ ଏହା ହତ୍ୟା ନୁହେଁ, ଦୁର୍ଘଟଣା ବୋଲି ଦର୍ଶାଇଲା କ୍ରାଇମବ୍ରାଞ୍ଚ। ବିଦ୍ୟା ଭାରତୀଙ୍କ ନାଁରେ କେବଳ ଦଫା 304A ଲାଗିଲା। କ୍ରାଇମବ୍ରାଞ୍ଚ ତଦନ୍ତକୁ ଗ୍ରହଣ କରିପାରିନଥିଲେ ସୌମ୍ୟଙ୍କ ପରିବାର, ଏହା ବିରୋଧରେ ଯାଇଥିଲେ ଅଦାଲତ। ବିରୋଇନ୍ ମୁର୍ତ୍ତ ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଫାର୍ଗସ ନ୍ୟୁଜ୍।